ଜ୍ୟୋତିଷ, ଯୋଗ, ବାସ୍ତୁ, ଆୟୁର୍ବେଦ ପ୍ରଭୃତିର ଉନ୍ନତି, ପ୍ରଚାର, ପ୍ରସାର ଓ ଲୋକମାନଙ୍କର ମଙ୍ଗଳ ବିଧାନ ପାଇଁ ରେଡ଼ାକୁଲ ଟିଭିର ପ୍ରଥମ ପ୍ରୟାସ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚନ୍ଦନ ଚନ୍ଦନ କାର୍ଯ୍ୟକ୍ରମ ଦେଖିବା ଜାଣିବା ଆଜି ଦିନଟି କିପରି କଟିବ, ଆଜିର ରାଶିଫଳ ପ୍ରଥମେ ଦେଖିବା। ମେଷ ରାଶି, ଅର୍ଥହାନି, ବିଘ୍ନ, କଳହ, ସମ୍ମାନ ନଷ୍ଟ, ଅନାବଶ୍ୟକ ବ୍ୟୟ, ଡିପ୍ରେସନ ଇତ୍ୟାଦିର ସମ୍ଭାବନା ରହିଛି। ବୃଷ ରାଶି, ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ, ଭାଗ୍ୟୋଦୟ, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ, ନୂତନ କାର୍ଯ୍ୟକ୍ରମ ଇତ୍ୟାଦିର ସମ୍ଭାବନା ରହିଛି। ମିଥୁନ ରାଶି, ନିର୍ଭରଶୀଳତା, ଆଳସ୍ୟ, ଈର୍ଷା, ହାନି, ବ୍ୟୟ, ଦୁର୍ଘଟଣା, ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ୍ୟ ହୋଇପାରେ, ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନମାଳିନ୍ୟ ଇତ୍ୟାଦିର ସମ୍ଭାବନା ରହିଛି। କର୍କଟ ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ, ସର୍ବସୁଖ ପ୍ରାପ୍ତି, ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ବିବାହ ଯୋଗ, ସୁଖାଦ୍ୟ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ରହିଛି। ସିଂହ ରାଶି, ଲକ୍ଷ୍ୟ ପ୍ରାପ୍ତି, ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଉପହାର ପ୍ରାପ୍ତି, ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି ବିକ୍ରିର ଲାଭ, ଲୋକ ସମ୍ପର୍କ, ସାମାଜିକ ସମ୍ମାନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ରହିଛି। କନ୍ୟା ରାଶି, ଦୌର୍ବଲ୍ୟ, ଅପ୍ରତ୍ୟାଶୟ ବ୍ୟୟ, ଅର୍ଥହାନି ଜନିତ ଭୟ, ମାନସିକ ଶାନ୍ତି, ଶୟନରେ ଅସୁବିଧା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଯାଇପାରେ, ଆଳସ୍ୟ, ସମ୍ମାନହାନି ଇତ୍ୟାଦିର ସମ୍ଭାବନା ରହିଛି। ତୁଳା ରାଶି, ଶତ୍ରୁ ବୃଦ୍ଧି, ଅର୍ଥହାନି, ଭୟ, ସ୍ୱାସ୍ଥ୍ୟରେ ଅବନ୍ନତି, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ଇତ୍ୟାଦିର ସମ୍ଭାବନା ରହିଛି। ବିଛା ରାଶି, ଅର୍ଥ ଲାଭ, ସୁଖାଦ୍ୟ, ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତି, ଆନନ୍ଦଦାୟକ ଭ୍ରମଣ, ବିଘ୍ନ ନାଶ ଓ ସର୍ବକ୍ଷେତ୍ରରେ ସଫଳତା ଇତ୍ୟାଦିର ସମ୍ଭାବନା ରହିଛି। ଧନୁ ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ, ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଶାନ୍ତି, ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତି ଇତ୍ୟାଦିର ସମ୍ଭାବନା ରହିଛି। ମକର ରାଶି, ସ୍ୱାସ୍ଥ୍ୟହାନି, ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚନଜନିତ ରୋଗ, ଅନାବଶ୍ୟକ ଭ୍ରମଣ, ଅର୍ଥହାନି, ସମ୍ମାନହାନି, ଦାରିଦ୍ର୍ୟ, ପ୍ରେମର ଅସଫଳତା ଇତ୍ୟାଦିର ସମ୍ଭାବନା ରହିଛି। କୁମ୍ଭ ରାଶି, ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି, ରୋଗ, ସନ୍ଦେହ ଇତ୍ୟାଦିର ସମ୍ଭାବନା ରହିଛି। କଳହ ମତଭେଦରୁ ଦୂର ରହିବାକୁ ଚେଷ୍ଟା କରନ୍ତୁ। ମୀନ ରାଶି, ସଫଳତା ପ୍ରାପ୍ତି, ଅର୍ଥ ଲାଭ, ବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ, ବନ୍ଧୁଙ୍କଠାରୁ ଧନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ରହିଛି।